ଉଠୁନି ଧାନ। ଜିଲ୍ଲାପାଳଙ୍କୁ ଅଭିଯୋଗ କଲା ତରଭା ଆଞ୍ଚଳିକ କୃଷକ ସଂଗଠନ। ଆଜି ସୁବର୍ଣ୍ଣପୁର ଜିଲ୍ଲାପାଳ ଅବୋଲି ସୁନୀଲ ନରଭଣେ ତରଭା ଗସ୍ତରେ ଆସିଥିଲେ। ବ୍ଲକ କାର୍ଯ୍ୟାଳୟ ପରିସରରେ ଆଞ୍ଚଳିକ କୃଷକ ସଂଗଠନ ତରଭା ସଭାପତି ସଦାନନ୍ଦ ପାଣିଗ୍ରାହୀ, ଭୋଲା କୁମାର ବର୍ମା, ଭବାନୀ ଶଙ୍କର ମିଶ୍ର, ଶିବପ୍ରସାଦ ସାହୁଙ୍କ ଚାରିଜଣିଆ ଟିମ୍ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଚାଷୀଙ୍କ ସମସ୍ୟା ଉପରେ ଅବଗତ କରାଇଛନ୍ତି। ଗତ ପାଞ୍ଚ ଦିନ ହେବ ତରଭା ବ୍ଲକରେ ଥିବା ସମସ୍ତ ଧାନମଣ୍ଡି ଖୋଲିବା ପରେ ମଧ୍ୟ ଅଚଳାବସ୍ଥା ଲାଗି ରହିଛି। ମିଲର୍ସ ଏବଂ ପ୍ରଶାସନିକ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ମଣ୍ଡିରୁ ଧାନ ଉଠୁନଥିବା ଅଭିଯୋଗ କରିଛି ଚାଷୀ ସଂଗଠନ। ଜିଲ୍ଲାପାଳ ମଣ୍ଡି ଖୋଲାଯାଇ ଧାନ କିଣାବିକା ଚାଲିଥିବା ପ୍ରକାଶ କରିଥିବା ବେଳେ ଅପରପକ୍ଷରେ ଗ୍ରାଉଣ୍ଡ ଜିରୋକୁ ଯାଇ ଦେଖିଲେ ସତ୍ୟାସତ୍ୟ ଜାଣିପାରିବେ ବୋଲି ଆଞ୍ଚଳିକ କୃଷକ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କୁ ଅଭିଯୋଗ କରାଯାଇଥିଲା। ତେବେ ଜିଲ୍ଲାପାଳ ତୁରନ୍ତ ଏ ଦିଗରେ ଧ୍ୟାନ ଦିଆଯିବ ବୋଲି କହିଥିବା ସଂଗଠନ ପକ୍ଷରୁ କୁହାଯାଇଛି।